ପୁଣି ଥରେ ଚର୍ଚ୍ଚାରେ ହନି ଟ୍ରାପ୍। ରାଜସ୍ଥାନ ଯୋଧପୁର ରେଳ ଷ୍ଟେସନରୁ ଦୁଇ ଜଣ ଭାରତୀୟ ଯବାନ ଗିରଫ ହୋଇଛନ୍ତି। ଏ ସଂକ୍ରାନ୍ତରେ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଇ ଦେଇ ଆସୁଥିବା ଜଣାପଡ଼ିଛି ଏହି ଯବାନମାନଙ୍କ ଦ୍ୱାରା। ତେବେ ଆଇଏସ୍ଆଇର ମହିଳା ଏଜେଣ୍ଟଙ୍କ ଦ୍ୱାରା ସେମାନେ ପ୍ରେମ ଜାଲରେ ବା ହନି ଟ୍ରାପ୍ର ଶିକାର ହୋଇଥିଲେ ବୋଲି ଜଣାପଡ଼ିଛି। ଦୁଇ ଜଣ ଯବାନ ପୋଖରାନରୁ ସେମାନଙ୍କ ନିଜ ଗ୍ରାମକୁ ଯାଉଥିବା ବେଳେ ସେମାନଙ୍କୁ ଯୋଧପୁର ରେଳ ଷ୍ଟେସନରୁ ଗିରଫ କରାଯାଇଛି। ତେବେ ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଏହି ତଥ୍ୟ ଲେଣଦେଣ ମଧ୍ୟରେ ଡିଜିଟାଲ ଟେକ୍ନୋଲୋଜି ବିଶେଷ ମାତ୍ରାରେ କାର୍ଯ୍ୟ କରିଛି। ଆଇଏସ୍ଆଇର ମହିଳା ଏଜେଣ୍ଟମାନେ VOIP ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍ ମାଧ୍ୟମରେ ପାକିସ୍ତାନରୁ ସେମାନଙ୍କୁ କଲ୍ କରୁଥିଲେ, କିନ୍ତୁ ଯବାନଙ୍କ ମୋବାଇଲ୍ ସ୍କ୍ରିନ୍ରେ ଏହା ଭାରତୀୟ ନମ୍ବର ଭାବେ ଦୃଶ୍ୟମାନ ହେଉଥିଲା। ପୋଖରାନ ଅଞ୍ଚଳର ସେନା ଶିବିର ସୀମା ସଂକ୍ରାନ୍ତ ଆଉ କେତେକ ତଥ୍ୟ ଏହି ଦୁଇ ଯବାନ ଆଇଏସ୍ଆଇ ଏଜେଣ୍ଟକୁ ଦେଇଥିବା ସନ୍ଦେହ କରାଯାଉଛି। ତେବେ ଏହି ତଥ୍ୟ ଲେଣଦେଣରେ ଯବାନ ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରୁଥିଲେ ବୋଲି ଜଣାପଡ଼ିଛି। ଜଣେ ଯବାନ ମଧ୍ୟପ୍ରଦେଶର ହୋଇଥିବା ବେଳେ ଆର ଜଣକ ଆସାମର। CBI ଓ IB ଟିମ୍ର ମିଳିତ ଉଦ୍ୟମରେ ଏହି ଦୁଇ ଜଣ ଯବାନ ଧରାପଡ଼ିଛନ୍ତି। ତେବେ ଭାରତ ଓ ପାକିସ୍ତାନର ସମ୍ପର୍କ ତିକ୍ତତା ହେବା ଦିନଠାରୁ ପାକିସ୍ତାନର ଷଡ଼ଯନ୍ତ୍ରରେ ଅନେକ ଲୋକ ଶିକାର ହୋଇଛନ୍ତି। ଏପରିକି ପାକିସ୍ତାନର ଆଇଏସ୍ଆଇ ଗୋଇନ୍ଦା ସଂସ୍ଥା ହନି ଟ୍ରାପ୍ ଜାଲରେ ବିଭିନ୍ନ ଯବାନଙ୍କୁ ଫସାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଏଭଳି ଏକ ସଙ୍ଗୀନ ମୁହୂର୍ତ୍ତରେ ଏହି ଦୁଇ ଯବାନଙ୍କ ଗିରଫ ଅନେକ କିଛି ସୂଚନା ପ୍ରଦାନ କରିବ ବୋଲି ମଧ୍ୟ ଆଶା ବ୍ୟକ୍ତ କରାଯାଇଛି।